ୟୁଏଇରେ ସାଇବର ଅପରାଧ ଆଇନ ହେଲା କଡ଼ା। ବିନା ଅନୁମତିରେ କାହାର ଫଟୋକୁ ସୋସିଆଲ ମିଡିଆରେ କରାଯାଇପାରିବ ନାହିଁ ସେୟାର। ଭୁଲ ଖବର କିମ୍ବା ଭୁଲ ସୂଚନା ସେୟାର କଲେ ହେବ ଆର୍ଥିକ ସହ ଜେଲ୍ ଦଣ୍ଡ। ଭାରତରେ ଦେଖାଯାଇଥାଏ ଯେ ଅନେକ ଲୋକ ସମ୍ପୃକ୍ତ ବ୍ୟକ୍ତିଙ୍କର ବିନା ଅନୁମତିରେ ସେମାନଙ୍କର ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଥାନ୍ତି। ହେଲେ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଏପରି କରାଯାଇପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ଅନ୍ୟ କାହାର ବିନା ଅନୁମତିରେ ତାର ଫଟୋକୁ ସେୟାର କରେ ତେବେ ତାହା ଅପରାଧ ବୋଲି ଧରାଯିବ। ଏଥିପାଇଁ ତାକୁ ଭାରି ଜୋରିମନା ଦେବା ସହ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ହେବ। ୟୁଏଇର ନୂଆ ସାଇବର କ୍ରାଇମ୍‌ରେ ଏହି ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ୟୁଏଇରେ ଏବେ ସୋସିଆଲ ମିଡିଆ ବ୍ୟବହାର କରୁଥିବା ଲୋକମାନଙ୍କୁ ଅତ୍ୟଧିକ ସତର୍କ ରହିବାକୁ ପଡ଼ିବ, କାରଣ ସେଠାରେ ଭୁଲ ସୋର୍ସରୁ ଭୁଲ ସମ୍ବାଦ ବା ସୂଚନା ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କଲେ ତାହା ମଧ୍ୟ ଅପରାଧ ବୋଲି ଧରାଯିବ। ସୋସିଆଲ ମିଡିଆରେ ଅନେକ ଭୁଲ ଓ ଭ୍ରାମକ ସୂଚନା ଭୁଲ ସୋର୍ସରୁ ପ୍ରଚାରିତ ଓ ପ୍ରସାରିତ କରାଯିବା କାରଣରୁ ଦେଖାଯାଉଥିବା ସମସ୍ୟାର ସମାଧାନ ପାଇଁ ଏହି ବ୍ୟବସ୍ଥା କରାଯାଉଛି। ଏଭଳି ଭୁଲ ଓ ଭ୍ରାମକ ଖବର କାରଣରୁ ଦେଶର ସୁରକ୍ଷା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଥାଏ। ତେଣୁ ୟୁଏଇ ସରକାର ସାଇବର ଅପରାଧ ଆଇନକୁ କଡ଼ାକଡ଼ି କରିବା ସହ ଏପରି ଜିନିଷଗୁଡ଼ିକୁ ସେୟାର କରୁଥିବା ଲୋକଙ୍କ ଉପରେ ଆର୍ଥିକ ଜୋରିମାନାର ବ୍ୟବସ୍ଥା କରିଛନ୍ତି। ଖଲିଜ ଟାଇମ୍ସରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି, ଦେଶର ଆଇନ ବିଶେଷଜ୍ଞମାନେ ଲୋକମାନଙ୍କୁ ଚେତାଇ ଦେଇଛନ୍ତି ଯେ ଆଉ ସେମାନେ ୟୁଏଇରେ ଅନ୍ଲାଇନ୍ ଜରିଆରେ ସୋସିଆଲ ମିଡିଆ ବ୍ୟବହାର କଲାବେଳେ ଅନଧିକୃତ ସୂତ୍ରରୁ ଖବର ଓ ସୂଚନା ସେୟାର କରନ୍ତୁ ନାହିଁ। ନୂଆ ସାଇବର ଅପରାଧ ଆଇନରେ ସୋସିଆଲ ମିଡିଆରେ କୌଣସି ଖବର ବା ସୂଚନା ସେୟାର କରିବା ପୂର୍ବରୁ ଏହାର ସତ୍ୟତା ପରଖିଥିବା ଦାୟିତ୍ୱ ଉକ୍ତ ବ୍ୟକ୍ତିର। ତେଣୁ ଖୁବ୍ ସାବଧାନତାର ସହ ସେମାନେ କୌଣସି ସୂଚନା ବା ଖବର ସେୟାର କରନ୍ତୁ, ନହେଲେ ସେମାନଙ୍କୁ ଜେଲ୍ ଯିବା ସହ ଆର୍ଥିକ ଜୋରିମାନା ମଧ୍ୟ ହୋଇପାରେ। ଯଦି ଏହାକୁ କେହି ନ ମାନେ ତେବେ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ରହିବା ଉଚିତ ବୋଲି ସେମାନେ ଚେତାଇ ଦେଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ବନ୍ଦନା ରାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।